ପୁଅ ଗଛରେ ଫୁଲ ଫୁଟିଛି, ଫୁଲ ଦୁଇଟା ଆଣିବା। ଟାଣା ପୂଜା କରିବା। ଯାହା ଗଛ ଲଗେଇଥିଲା ବୋଲି ଫୁଲ ଫୁଟିଲା ନା, ସବୁଦିନ ତିନିଟା ଚାରିଟା ଫୁଲ ହେଉଛି ଆଉ। ସବୁ କାମ ଟିକେ ସରିଗଲା, ସକାଳର କାମ ଯେମିତି ଯାହା ସରିଗଲାଣି ଟିକେ ଟିକେ। ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାରର ବି ସମସ୍ତେ ଭଲରେ ଅଛନ୍ତି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଗାଧୁଆପାଧୁଆ ସାରିକି ମାନେ ଶୀତ ଦିନ ଜଲ୍ଦି ଜଲ୍ଦି ବି ଟାଇମ୍ ପଳାଉଛି, ଏତେ ମାନେ ଯେତେ ଯାହା ଦୌଡ଼ି ଯାଇକି କାମ କଲେ ବି ହେଇଯାଉଛି 11:00। ତ ପୂଜାପାଠ ସାରିକି ଏବେ ରୋଷେଇ ଘରକୁ ଆସିଯାଇଛି। ରୋଷେଇ ଘରୁ ତ କାମ ଷ୍ଟାର୍ଟ, ପାଣି ବସେଇବି ଭାବୁ ବସେଇନି, ଏଇ ଯେଉଁ ବାସନ ଫାସନ ସବୁ ମାଜିକି ଧୋଇଥିଲି ସବୁ ଯାଉଛି ରଖିବି। ତାପରେ ଯାଇକି ଜାଗାଟା ଛୋଟ ସ୍ଲାବ୍ଟା ନା, ଏତେ ବଡ଼ ସ୍ଲାବ୍ ବି ନାହିଁ ଯେ ସବୁ ବାସନ ଥାଇକି କାମ ହେବ। ଏମିତି ମୋର କାମ ଚାଲିଛି। ଆଉ ହଜବେଣ୍ଡ ମାଛ ନେଇକି ଆସିଥିଲେ ସକାଳୁ, ତାକୁ ଧୋଇ ଧୁଆକି ଲୁଣ ହଳଦୀ ଗୋଳେଇକି ଗାଧେଇ ଯାଇଥିଲି। ଏବେ ସବୁ ଆଇଟମ୍ ଚାଲିବ। ଦୁଇ ପ୍ରକାର ମାଛ ଆଣିଛନ୍ତି, ଚୁନା ମାଛ ବି ଆଣିଛନ୍ତି, ବଡ଼ ମାଛ ମନା କର, ଗୋଟେ ମାଛ ଆଣିବା କଥା, ସେ ଦୁଇଟା ଆଣିଛନ୍ତି, ଆଣିଦେଇଛନ୍ତି ଖାଇବା ଆଉ କ'ଣ, ଖୁସିରେ ଆଉ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଅ ଯାଇଛି ଆଜି ପ୍ରସେସନ୍, ଯେହେତୁ ସେଇଟା ମାନେ ମାର୍କେଟ୍ ଭିତରେ ସ୍କୁଲ୍ଟା, ତ ସିଏ ସକାଳୁ ତା'ର ମର୍ଣ୍ଣିଂ କ୍ଲାସ୍ ହୋଇଯାଇଛି, ଦଶଟା ବେଳେ ଆସି ତା'ର ସ୍କୁଲ୍ ନାହିଁ, ସେ ବି ଆସୁଥିବ 12:00 ଭିତରେ ସିଏ ପଳେଇ ଆସିବ। ତ ଚାଲ କାମ କରିବା ଆଉ କ'ଣ, ଚୁନା ମାଛ ଭାଜିବି ଏତିକି ଚୁନା ମାଛ, ତା ପାଇଁ ପିଆଜ ଲଙ୍କା ନେଇଛି, ଟିକିଏ ମସଲା ଗ୍ରାଇଣ୍ଡର୍ କରିଦେଇଛି, ତାୱାରେ ଭାଜିଥାନ୍ତି, ଭାଙ୍ଗିଯିବ ରୁଟି କରୁଛି ନା, ସେଥିପାଇଁ କଡ଼େଇରେ ଭାଜିଦେବା, ସୋରିଷ ଟିକେ ପକେଇବା। ଏଇଠି ବି ଭାଙ୍ଗି ଯାଉଛି, ହଉନି ଭଲସେ। ହଁ ହଉ ଥାଉ, ମୋ ମାଛର ଅବସ୍ଥା ଏମିତି ହେଇଗଲା, ପୁରା ଭାଙ୍ଗିକି ଚୁନ୍ ଚୁନ୍। ଫ୍ରେଣ୍ଡସ୍, ଏବେ ବଡ଼ ମାଛ ଭାଜିବା, ତାକୁ ତ ଗୋଳେଇକି ଥୋଇଦେଇଥିଲି ଲୁଣ ହଳଦୀ, ତେଲ ବି ପକେଇ ଦେଇଛି, ପଖାଳ ଖାଇବି ଟିକିଏ ମାଛ ଭଜା ସହିତ, ମୁଣ୍ଡଟା ଭାଜିବି ଆଗେ, ଭାତ ହେଇଗଲାଣି, ଭାତ ଗାଳିବି। ଫ୍ରେଣ୍ଡସ୍, ମୋର ମାଛ ଭଜା ପଖାଳ ଭାତ ରେଡ଼ି, ଏବେ ଖାଇବି, ତାପରେ ଯାଇ ମାଛ ଝୋଳ କରିବି, ଆସନ୍ତୁ ଖାଇବା। ଫ୍ରେଣ୍ଡସ୍, ପଖାଳ ଖାଇ ସାରିଲା ପରେ ମାଛ ଯାହା ବାକି ଅଛି ଭାଜିଛି, ହଜବେଣ୍ଡକୁ କହିଲି ଟିକେ ଭାଜି ଦିଅ, ସେ ଗୋଟେ ମାଛ ମୋର ଓଲଟେଇକି ଭାଙ୍ଗିଦେଲେ, ଗ୍ୟାସ୍ ବନ୍ଦ କରିଦେଲି, ମୁଁ ଖାଇସାରେ ଭାଜିବି। ସେ ମାଛ ଝୋଳ କଲେ ସୋରିଷ ମସଲା ପକେଇଲେ ଖାଆନ୍ତିନି, ଏମିତି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଝୋଳ କରିଦେଲେ ସେ ଖାଇବେ। ଟମାଟୋ ଟିକେ ବେଶୀ ପକେଇବାକୁ ପଡ଼ିବ, ଯଦି ଟମାଟୋ ପେଜ କାଟିଦେବି, ଆଉ ଟିକିଏ ମାଛ ତ ବସିଛି ଅଳ୍ପ, ଭେଜାଟା ହେଇଗଲେ ହେଇଯିବ, ଡାଲି ଫାଲି ଆଉ କରିବି। ମୁଁ ସ୍କୁଲରେ ଆସିକି ଶୋଇପଡ଼ିଲି, ତାକୁ ଟାୟାର୍ଡ଼ ଲାଗିଲା, ସେ ଶୋଇପଡ଼ିଲି। ଚାଲ ଆଉ ଯାହା କାମ ଅଛି, ବନ୍ଧ ମାଛଟା ବୋଧେ ବହୁତ ଟେଷ୍ଟି ଥିଲା। ପିଆଜ ଟମାଟୋ କେତେ ସୁନ୍ଦର ଭାବରେ କାଟିଦେଇଛନ୍ତି ହଜବେଣ୍ଡ, ପୁରେ ଚୁନ୍ ଚୁନ୍, ମୋତେ ତ ଏମିତି ଜମା କାଟି ଆସିବନି ଛୁରୀରେ, ଥ୍ୟାଙ୍କ ୟୁ କାଟିଦେଇଥିବାରୁ। ମାଛ ଭଜା ପୁରା ରେଡ଼ି ହେଇଗଲାଣି, ତାକୁ ଯଦି ଝୋଳ କରିବି, ସେଇ କଡ଼େଇରେ ତେଲ ଗରମ କରିଦେଇଛି, ପିଆଜ ଟମାଟୋ ତ ସୁନ୍ଦର ଭାବରେ କାଟିଦେଇଛନ୍ତି, ପିଆଜ ହେଇଗଲାଣି, ଏବେ ଟମାଟୋ ଫିଟେଇଦେବି। ଟମାଟୋ ଟିକେ ଲୁଣ ଦେଇଦେଲେ ଏବେ ସଫ୍ଟ ହେଇଯିବ ଟମାଟୋ ଜଲ୍ଦି। ମସଲା ସବୁ ପକେଇ ଦେଇଛି, ମସଲା ଟିକେ କଷି ହେଇଯିବ,
ତାପରେ ଗରମ ପାଣି କରିଛି, ଗରମ ପାଣି ସେଠି ଦେଇଦେବି। ଆଉ ମାଛ ଏତକ ଝୁଣ ପାଇଁ, ଆଉ ଏତକ ଭଜା, ପୁଅ ଭଜା ବି ଖାଇବ ନା, ସେଇଥିପାଇଁ ଅଧା ଅଧା କରିଦେଇଛି। ଏତକ ସବୁ ଝୋଳ କରିବି ଆଉ। ତରକାରୀ ହେଇଗଲାଣି, ଏବେ ଗୋଟେ ଧନିଆ ପତ୍ର ପକାଇକି ଘୋଡ଼େଇଦେବି, ତାପରେ ଖାଇଲା ବେଳେ ଅଡ଼େଇକି ଦେବି। ହଜବ୍ୟାଣ୍ଡଙ୍କ ପାଇଁ ଖାଇବା କରିଦେଇଛି, ପୁଅ ଗାଧୋଇ ହେଇଯାଇଛି। ଟିଭି ଲଗେଇଛ ନା ମୋବାଇଲ ଲଗେଇଛ? ତ ଆଜି ଲାଷ୍ଟ ପ୍ରସେସନ୍ ଅଛି, ସେମାନେ ବାପ ପୁଅ ଗଲେନି ପ୍ରସେସନ୍ ଦେଖି, ମୋତେ ଟିକେ ଭଲ ଲାଗୁ। ସକାଳେ ଖାଲି ଯାହା ପଖାଳ ଦୁଇଟା ଖାଇଛି, ସେମାନେ ଖାଇଲେ ଝୋଳ ମାଛ ସବୁ ଖାଇଲେ ମୋତେ ଭଲ ଲାଗିଲା। ପେଟଟା କାହିଁ କାଟୁଛି, ଏସବୁ ତେଲ ଜିନିଷ ମାନେ 12-13 ଦିନ ଯାକ ବୁଲି ବୁଲି ତେଲ ଜିନିଷ ଖାଇକି ଦେହ ଟିକେ ଖରାପ ହେଇଗଲାଣି। ଆଜି ବସିବି ଆଉ କିଛି ନାହିଁ, ମୋବାଇଲ ଚଲେଇବି ଆଉ କିଛି କାମ ନାହିଁ। ମୋବାଇଲ ମୋ ନେଟ୍ ବି ସାରିଦେଇଛି ସବୁତିକ ଦେଖି ଦେଖି, ଏଗୁଡ଼ିଏ ରହିବା ପାଇଁ ଡର ଲାଗୁଛି। ଜ୍ୱର କେ ଜାଣେ ହଜବ୍ୟାଣ୍ଡ ଗଲା ପରେ ମୁଁ କେମିତି ରହିବି, ସେଇଟା ମୁଁ ନିଜେ ବି ଜାଣିପାରୁନି। ଏପଟେ ଝରକାଟା ତ ମୁଁ ଆଉ ଜମା ବି ଖୋଲୁନି, ଦିନବେଳେ ବି ବନ୍ଦ କରିଦେଉଛି, ରାତିରେ ବି ବନ୍ଦ କରିଦେଉଛି, ଡର ଲାଗୁଛି। ଯେ ବାଣ ଫାଣ ତ କ'ଣ ମନା କରିଦେଇଛି, ଖାଲି ସାଧା ସିଧା ପ୍ରସେସନ ଆଉ। ପୁଅ ଯାଇଥିଲା ସନ୍ଧ୍ୟାବେଳେ, ଏଇସବୁ କିଣିକି ନେଇକି ଆସିଛି, ଛୋଟ ଛୋଟ ଫୁଲକୁଣ୍ଡ। ମୁଁ ବଡ଼ ବଡ଼ ଆଣିଥିଲି, ସେ ଛୋଟ ଆଣିଛି। ତ ପୁଅଟା ଏମିତି ସଜେଇକି ରଖିଛି, ତ ମସ୍ତ ଦେଖାଯାଉଛି। ସେଇଟା ମୁଁ ଯାଇଥିଲି ଯେ ସେତେବେଳେ କହିଲା 100 ଟଙ୍କାର 5ଟା, ଆଜି କିନ୍ତୁ 6ଟା ନେଇକି ଆଇଛି ଆଉ। ଆଉ ଗୋଟେ କ'ଣ ଗଲା, ଆଉ ଗୋଟେ ତ ଗାଏବ ଅଛି। ଆମର ରାତିରେ ରୁଟି ଆଉ ମାଛ ଭଜା, ମୁଁ ପଖାଳ ଟିକେ ଖାଇଲି। ମୋତେ ରୁଟି ଖାଇବା ପାଇଁ ଇଚ୍ଛା ହେଲାନି, ପେଟ କେମିତି କାଟିହେଉଛି। ଯାହା ହେଲେ ମୋତେ ପଖାଳ ଟିକେ ଖାଇଲେ ଭଲ ଲାଗେ, ସେଥିପାଇଁ ପଖାଳ ଟିକେ ଖାଇଲି। ସିଏ ଖାଉଛନ୍ତି ହଜବ୍ୟାଣ୍ଡ ରୁଟି ମାଛ ତରକାରୀ, ପୁଅ ଖାଇସାରିଲାଣି। ଥଣ୍ଡା ଲାଗିଲାଣି, ଏବେ ଘୋଡ଼େଇକି ସବୁ ଶୁଛି, ସେ ଘୋଡ଼େଇକି ଶୁଛି, ସେଠି ସେ ଖାଇବାରୁଛନ୍ତି। ସେ ମୁହଁ ଦେଖେଇବନି, ମୋ ପୁଅ ତ ଏତେ ସୁନ୍ଦର ମୁହଁଟା, କିଏ ଦେଖିଦେବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ବାଏ ବାଏ, ଗୁଡ୍ ନାଇଟ୍।